ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ କହିବି ଯେଉଁ ଝୁଣା ଅଗରବତୀ ର ବିଷୟରେ। ତ ଝୁଣା ଅଗରବତୀ ତିଆରି କରିବା ପାଇଁ କେତେ କ'ଣ ଖର୍ଚ୍ଚ ସବୁ ଆସିବ, ତ ସେଇ ବିଷୟରେ ଭିଡ଼ିଓ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲ, ଏବେ ମୁଁ କହୁଛି ଝୁଣା ଅଗରବତୀ କେମିତି ବନେଇବେ। ଝୁଣା ଅଗରବତୀ ଯଦି ବନେଇଲେ ଭଲ ବାସ୍ନା କେମିତି ହବ, ତ ତା ପାଇଁ ଏକ ଫର୍ମୁଲା, ତ ଫର୍ମୁଲା ଅଛି। ଭଲ ସେଣ୍ଟ ହେବା ପାଇଁ ତ ଆମକୁ ବନବାକୁ ପଡ଼ିବ ନା, ଯଦି ଆମେ ଭଲ କ୍ୱାଲିଟିର ବନବା, ତ ବର୍ତ୍ତମାନ ମାର୍କେଟରେ ରେଟ୍ ରହିଛି, ତ ଆମେ ସେଇ ହିସାବରେ ତିଆରି କରିବା, ତ ଯୋଉଟାକି ଆମେ ବିକ୍ରି କରିପାରିବା। ମାନେ ରେଟ୍ ପଡ଼ିବ କିନ୍ତୁ ଭଲ କ୍ୱାଲିଟିର। ତ ଆପଣ ଯଦି ତିଆରି କରିବେ, ଯୋଉ ଫର୍ମୁଲା ମୁଁ କହୁଛି, ତ ବ୍ରାଉନ୍ କଲର୍ର, ତ ବ୍ରାଉନ୍ କଲର୍ର ହେଲେ ଆମକୁ ଜୁସ୍ ଅଠା ଦେବାକୁ ପଡ଼ିବ। ଯଦି ଆପଣ ହ୍ୱାଇଟ୍ କରିବେ, ଗୁଆରଗମ୍ ଦେଇପାରିବେ। ଆଉ ଗୁଆରଗମ୍ ଦେବେ, ନହେଲେ ବ୍ରାଉନ୍ କଲର୍ ଯଦି କରିବେ, ତ ଜୁସ୍ ଅଠା ଦେଲେ, ତ ଟି ୱାନ୍ ଆପଣ ଦେବେ 600 ଗ୍ରାମ। ଆଉ ଯଦି ବ୍ରାଉନ୍ କରିବା ପାଇଁ ଚାହୁଁଛନ୍ତି, ତ ଉଡ୍ ପାଉଡ଼ର ଦେବେ, ଉଡ୍ ଦେବେ 600 ଗ୍ରାମ। ଉଡ୍ ହଉ ବା ଟି ୱାନ୍ ଦେବେ 600 ଗ୍ରାମ। ଆଉ ଯଦି ହ୍ୱାଇଟ୍ କରିବେ, ତାହେଲେ ଟି ୱାନ୍ ଦେବେ ଆଉ 600 ଗ୍ରାମ ଦେବେ। ତାପରେ ଆପଣ ଦେବେ ସେଥିରେ ଝୁଣା ଦେବେ, 300 ଗ୍ରାମ ଝୁଣା ଦେବେ, ଆଉ ଭଲ କ୍ୱାଲିଟି ରହିବ। ଆଉ ତାପରେ ଦେବେ ଅଠା ଦେବେ, ଅଠା ସେଥିରେ ଦେବେ। ଆପଣ ଯଦି ଜୁସ୍ ଦେଉଛନ୍ତି, ତ ଜୁସ୍ ଅଠା ଦେବେ 150 ଗ୍ରାମ, 150 ଗ୍ରାମ ଅଠା ଦେବେ। ହେଲା ଆମର ଟି ୱାନ୍ ହେଲା 600 ଗ୍ରାମ, ଝୁଣା 300, 900 ଗ୍ରାମ, ଇଏ 150, ମାନେ ଆମର ହେଇଗଲା କେଜି 50। ତ ଏଥିରେ ମିକ୍ସ କରିବେ। ମିକ୍ସ କଲା ପରେ ତାପରେ ହେଠୁ ଇଆରା ଦେବେ, ଇଆରା ଦେବେ ସେଥିରେ। ଆପଣ ଇଆରା ଦେବେ 50 ଗ୍ରାମ ଆଉ ଜସ୍ମିନ୍ ଦେବେ 40 ଗ୍ରାମ। ତ ପୁରା ଟପ୍ ବାସ୍ନା ହେବ। ଏଇଟା ଥରେ ବନେଇକି ପୁରା ବଢ଼ିଆ ବାସ୍ନା ରହିବ, ବାସ୍ନା ହେବ। ଆଉ ଟିକେ କଷ୍ଟ ପଡ଼ିବ, ତ ସେଇଟା ଆପଣ ମାର୍କେଟରେ ଟିକେ ଭଲ ଚାହିଦା ହେବ ବି, ଭଲ ବାସ୍ନା ବି ହେବ। ଆଉ ତାପରେ ଆପଣ ବର୍ଣ୍ଣିଂ ଯାହା ପକେଇବେ, ବର୍ଣ୍ଣିଂ ବି ପକେଇବେ, ଆଉ ସେଥିରେ ଯାହା ଅଲଗା ସବୁ ପକେଇବେ। ଆଉ ତା ସହିତ ପେଷ୍ଟ ଯଦି ଆପଣ ପାଇଁ ଆଡ଼୍ କରିବେ, ଯେ ପେଷ୍ଟ ଯଦି ଦେବେ, ଲୁବାନ ହଉ ବା ଚନ୍ଦନର ହଉ, ଯଦି ପେଷ୍ଟ ଆଡ଼୍ କରିବେ, ତ ପେଷ୍ଟ ବି ଦେଇପାରିବେ। ପେଷ୍ଟ ଦେବେ 40 ଗ୍ରାମ ଦେଇପାରିବେ, ତ ଅଧିକ ବାସ୍ନା ପୁରା ହେବ, ହାର୍ଡ଼ ପୁରା ଷ୍ଟ୍ରଙ୍ଗ ବାସ୍ନା ହେବ। ତ ଯଦି ସେଇଭଳି ବନେଇବା ପାଇଁ ଚାହୁଁଛନ୍ତି, ତ ଷ୍ଟ୍ରଙ୍ଗ ପୁରା ବାସ୍ନାର ଧୂପକାଠି କରିବା ପାଇଁ ଚାହୁଁଛନ୍ତି, ତ ଏଇ ଫର୍ମୁଲାରୁ କରନ୍ତୁ, ପୁରା ଭଲ ବାସ୍ନା ପୁରା ରହିବ। ଆଉ ତାପରେ ଆମେ ତିଆରି କରିବା। ତିଆରି କଲା ପରେ ମାର୍କେଟକୁ ଆମେ ତାକୁ କେଜି ଆମର ଯାହା କଷ୍ଟ ହିସାବ କରିକି, ତର ମିନିମମ୍ ଯାହା ମୁଁ ଆଜି କହିଲି, ତ ଟିକେ ଅଧିକ କଷ୍ଟ ରହିବ। ତ କଷ୍ଟ ରହିଲେ ବି ଆପଣ ଯଦି ସେଇଟା, ତ ଆପଣ କମ୍ ରେଟ୍ରେ ବିକି ପାରିବେ ନାହିଁ। ଯେଉଁଟା ମୁଁ ଆଜି ଫର୍ମୁଲାଟି କହିଲି, ସେଇଟା ଆପଣ କେବେ ବି କମ୍ ରେଟ୍ରେ ବିକି ପାରିବେ ନାହିଁ। କାରଣ ଯଦି କମ୍ ରେଟ୍ରେ ବିକିବେ, ଆପଣଙ୍କର ଲାଭ ହିଁ ହେବନି, ଲାଭ ବି ସେଥିରେ ରହିବନି। ତ ସେଇଥିପାଇଁ ଆମର ରେଟ୍ ଟିକେ ବିକ୍ରି କରିବେ ସେଇଟା, ଯେଉଁଟାକି ଯେଉଁମାନେ ଚାହିଁବେ ଯେ ଆମର ଟିକେ ଭଲ କ୍ୱାଲିଟିର ଦରକାର, ଭଲ ସେଣ୍ଟ ବାଲା ଦରକାର, ତ ସେଇ ହିସାବରେ ସେଇଟା ଆପଣ ତିଆରି କରିବେ। ସେଇଟା ତ ସେଇଟା ବିକିପାରିବେ, ଯେଉଁଟାକି ଆପଣ ଦେଲେ ବି ସେଥିରେ ଆପଣଙ୍କର ପ୍ରଫିଟ୍ ରହିପାରିବ। ଆଉ ଯଦି ଆପଣ କହିବେ ଯେ ନାଇଁ, 120, 130ରେ କେଜି ବିକିବା ପାଇଁ ହେଲେ, ସେଇଟା ଫର୍ମୁଲାରେ ଆପଣ କରିବେନି, କାରଣ ଅଧିକ ରେଟ୍ ରହିଯିବ, କଷ୍ଟ ଅଧିକ ରହିବ ଆପଣଙ୍କର। ତ ସେଇ ଫର୍ମୁଲା ଯଦି ଅଧିକ ହାଇ ରେଟ୍ରେ ଆପଣ ବିକିପାରିବେ, ଅଧିକ ରେଟ୍ରେ, ତାହେଲେ ଏଇ ଫର୍ମୁଲାରେ କରନ୍ତୁ। ବଢ଼ିଆ ବାସ୍ନା ରହିବ ଆଉ କମ୍ପ୍ଲେନ୍ ଜମା ବି ନାହିଁ, ବାସ୍ନା ବି ଟପ୍ ରହିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।